नवीन निवास सम्मुखरे महिलांक धारणा पुरी जिला कणास थाना अंतर्गत सिरेई गांव जने महिला नवीन निवास सम्मुखरे तांकर दुई जण पिलांक धरी धारणा रे बसिछंती। सुश्री पंडा नामक जने महिला सासु घरे निर्यातित हेबा परे कणास थाना रे अभियोग करथिले, मात्र पुलिस कोनसी कार्यनुष्ठान नेउ नथुबारु से निराश होइछंती एवं बाध्य होई धारणा देइछंती। एभले कि थाना आईआईसी तांकु धमक मध्य देउथुबा महिला जणक अभियोग करिछंती, तेणु न्याय पई महिला जणक नवीन निवास सम्मुखरे धारणा देइथिबा देखिबा को मिलुछि। କାଲି ରାତିରେ ମୋତେ 7:30 ରୁ 8 ବେଳ ସମୟ ହୋଇଥିଲା। କାଲି ରାତିରେ ମୋ ଶ୍ୱଶୁର ମୋ ଉପରେ କିରୋସିନ ପୁରା ଢାଳି ଦେଇଥିଲେ। ତାପରେ ସାହି ପଡ଼ିଶାରୁ ସବୁ ଲୋକମାନେ ଆସିଲେ, ସବୁ ଯେତେବେଳେ ଘରେ ସବୁ ହେଲା କ'ଣ ପାଇଁ ହେଉଛି ଏତେ ଜୋରେ ପାଟିତୁଣ୍ଡ ହେଉଛି, ସାହି ପଡ଼ିଶାରୁ ସବୁ ଲୋକ ଯାଇକି ଆସିଲେ, ଯେଉଁ ବ୍ରାହ୍ମଣ ଘରର ଆମର ସବୁ କୁଟୁମ୍ବର ସବୁ ଲୋକମାନେ ଆସିକରି ତାଙ୍କୁ ଯେତେବେଳେ ଭିଡ଼ିକିରି ନେଇଛନ୍ତି, ସେହି ସମୟରେ ମୁଁ ପିଲାଙ୍କୁ ଧରିକିରି କଣାସ ଥାନା ସେଠିକି ଚାଲିଗଲି। ଗଲା ପରେ ସେଠି ଆପ୍ଲିକେସନ୍ ଲେଖିଲି, ଆପ୍ଲିକେସନ୍ ଦେଇକିରି ସବୁ ହୋଇଗଲା ପରେ ପୋଲିସମାନେ ସମସ୍ତେ କହିଲେ ଠିକ୍ ଅଛି, ଆମେ ତୁମକୁ ଘରେ ନେଇକି ଛାଡ଼ି ଦେଉଛୁ, ରାତିରେ ଏତେ ରାତିରେ କୁଆଡ଼େ ଯାଆନ୍ତୁନି, ଆପଣ ଭୁବନେଶ୍ୱର ପର୍ଯ୍ୟନ୍ତ ଜମା ପହଞ୍ଚି ପାରିବେନି, ନବୀନ ଶ୍ରୀନିବାସ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ସକାଳୁ ଆସିଲେ କଥାବାର୍ତ୍ତା ହେବେ। ସକାଳୁ ଯେତେବେଳେ ଶ୍ୱଶୁର ଆଉ ମୋତେ ଡକାଗଲା, ଶ୍ୱଶୁର କ'ଣ ସେଠି ବସିକି କଥାବାର୍ତ୍ତା ହେଲେ ତାଙ୍କ ସାଙ୍ଗରେ, ପୋଲିସଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ, ବିଲକୁଲ ଗିରଫ କରାଗଲା ନାହିଁ, ମୋତେ ଦିନ ଯାକ ବସେଇକି ରଖାଗଲା। ଅର୍ ଆଉ ତାପରେ ମୋତେ କୁହାଗଲା ଯେ ତୁମକୁ ଯଦି ଏତେ ସମୟ ବସିବ, ଆଉ ଯେଉଁ ଆଇଆଇସି ନା କ'ଣ ଥାନାର ସେ ମୋତେ କହିଲେ କରୋନା ସମୟରେ ଆପଣ ଭିତରେ ବସିପାରିବେନି, ଆପଣ ପୁରା ଆଉଟସାଇଡ଼କି ଯାଇକି ବସନ୍ତୁ, ଆପଣ ସେଠି ଯାଇକି ପଚାରନ୍ତୁ ଯେତେକ ସବୁ ଲୋକମାନେ ଆଖପାଖରେ ଅଛନ୍ତି। କାଲି ରାତି ସମସ୍ତେ ମୋତେ ପଚାରିଲେ, କହିଲେ ଆପଣ ତ କାଲି ରାତି 12ଟାରେ ଏଠି ବୁଲୁଥିଲେ, ଆପଣଙ୍କର ଏଫ୍ଆଇଆର୍ ଦର୍ଜ କରାଯାଉନଥିଲା, ଆପଣ ତ ରାତି 12ଟାରେ ବି ବୁଲୁଛନ୍ତି। ମୁଁ କହିଲି ହଁ 12ଟାରେ ବୁଲିଲି। ତାପରେ ଦୁଇଟା ଲୋକ ବି ଆସିଲେ, କହିଲେ ମ୍ୟାଡ଼ାମ୍ ଆସନ୍ତୁ, ଆପଣ ଆମ ଘରକୁ ସାଙ୍ଗରେ ଯିବେ, ଯାଇକି ରହିବେ, ଆଉ ଆମେ ଆପଣଙ୍କୁ କାଲି ସକାଳେ ନେଇକି ଭୁବନେଶ୍ୱରରେ ଛାଡ଼ିଦେବୁ। ତାପରେ ମୁଁ ବାଧ୍ୟ ହୋଇକି ଦୌଡ଼ିକିରି ସେଠୁ କଣାସ ଥାନା ଭିତରକୁ ପଳାଇଗଲି। ମୁଁ କହିଲି ଆପଣ ଚାହୁଁଛନ୍ତି କ'ଣ, ଏଫ୍ଆଇଆର୍ ମୋର କାହିଁକି ରଖାଯାଉନି।